ସବୁଥର ପରି ଆଜି ବି ଏକ ନୂତନ ଜାଗାକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଅଛୁ। ତ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କରିବା। ଜଗତସିଂହପୁର ବାଲିକୁଦା ବାଲିସାହିରେ ଥିବା ପତିତପାବନ ଜୀଉ ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ସ୍ଥଳ, ଯାହା ପୁରୀ ଜଗନ୍ନାଥ ମନ୍ଦିରର ପରମ୍ପରାକୁ ପ୍ରତିଫଳିତ କରେ। ପ୍ରଭୁ ଜଗନ୍ନାଥଙ୍କ ଅନ୍ୟ ଏକ ରୂପ ପତିତପାବନ ଅର୍ଥ ଦଳିତଙ୍କ ତ୍ରାଣକର୍ତ୍ତା ଭାବରେ ଜଣାଶୁଣା। ଏହି ମନ୍ଦିରଟି ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ପ୍ରମୁଖ ସ୍ଥାନ ଅଟେ। ଏହି ମନ୍ଦିର ପ୍ରାୟତଃ ସ୍ଥାନୀୟ ଆଧ୍ୟାତ୍ମିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହାର ଅର୍ଥ, ହେ ଜଗନ୍ନାଥ ସ୍ୱାମୀ, ମୋର ଆଖି ଯେପରି ସବୁବେଳେ ଆପଣଙ୍କୁ ଦର୍ଶନ କରିଥାଉ। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।